ବର୍ତ୍ତମାନ ଆମେ ଜାତି ପ୍ରଥା ବିଷୟରେ ଜାଣିବା। ଜାତି ପ୍ରଥା ଆମ ସମାଜର ବହୁତ ପୁରୁଣାରୁ ଅଛି, ଯାହାକି ଆମେ ସେଇଟା ବର୍ତ୍ତମାନ ଗୋଟେ ରୋଗ ତଳେ ପରିଣତ ହୋଇଯାଇଛି। ଆଉ ସବୁ ପ୍ରକାର କୁସଂସ୍କାର ସେଠି ଜାତ ହେଉଛି, ସବୁ ପ୍ରକାର ଅସୁବିଧା ସେଠି ଜାତ ହେଉଛି। ସେଇଟାକୁ ଆଉ ଦୂରୀକରଣ ହୋଇପାରିବନି, ଏମିତି ଅସମ୍ଭବ ଭଳିଆ ଲାଗୁଛି। ତେଣୁ ଏଇ ଜାତି ବିଷୟରେ ଟିକେ ଜାଣିବା ଦରକାର ଯେ କେବେଠୁ ଏ ଜାତି ବିଷୟ ଷ୍ଟାର୍ଟ ହେଲା। ବୈଦିକ ସିଦ୍ଧାନ୍ତରୁ ଜଣାଯାଏ ଯେ ଜାତି ପ୍ରଥା ବୈଦିକ ସିଦ୍ଧାନ୍ତରେ ନାହିଁ, କୌଣସି ଶ୍ଲୋକ ମନ୍ତ୍ର ଦ୍ୱାରା ଜଣାପଡ଼େ ନାହିଁ। ହେଲେ ଆସିଲା କୁଆଡ଼ୁ, ସେ ବିଷୟରେ ଆମେ ଚିନ୍ତା କରିବାକୁ ପଡ଼ିବ। ସତ୍ୟଯୁଗ ପ୍ରଥମ ହେଲା ଆମର ହିନ୍ଦୁ ଧର୍ମର ଯାହା ଦେଖିବାକୁ ହେଉଛି ସତ୍ୟଯୁଗ। ସତ୍ୟଯୁଗରେ ମଧ୍ୟ ବାମନ ଅବତାରରେ ନେଇଥିଲେ, ଭଗବାନ ବ୍ରାହ୍ମଣ ଅବସ୍ଥାରେ ଆସିଥିଲେ ବୋଲି ଜଣାଯାଏ। ତ୍ରେତୟା ଅବତାରରେ ଶବରୀ ବୋଲିକି ଥାଏ, ସିଏ ବି ଶବରୀ ନିଚ କାଷ୍ଟରେ ଥାଏ। ଆଉ ତାପରେ ଦ୍ୱାପର ଯୁଗରେ ମଧ୍ୟ କାଷ୍ଟଇଜମ୍ ଦେଖାଯାଏ। ବର୍ତ୍ତମାନ କଳି ଯୁଗରେ ତ ବହୁତ ପରିମାଣରେ ସେଟା ଚାଲିଛି। ହେଲେ ବର୍ତ୍ତମାନ ଜାଣିବାକୁ ହେବ ଯେ ଏ କାଷ୍ଟଇଜମ୍ କେଉଁଠୁ ଆସିଲା। ଆଗ ଯେତେବେଳେ ଆକ୍ଚୁଆଲି ବେଦ କ'ଣ କହେ, ମନୁଷ୍ୟ ଜାତି କହେ। ମନୁଷ୍ୟ ଜାତି ଆଉ ଗୋଟେ ଦୁଷ୍ଟ ଜାତି, ଯେଉଁମାନେ ଦୁଷ୍ଟ କାମ କରନ୍ତି ତାଙ୍କୁ ଦୁଷ୍ଟ ଜାତି କୁହାଯାଏ, ଆଉ ଯେଉଁମାନେ ଭଲ କାମ କରନ୍ତି ମନୁଷ୍ୟ ଜାତି କୁହାଯାଏ। ଆର୍ଯ୍ୟ ବୋଲି କହନ୍ତି ତାଙ୍କୁ। ଭଲ କାମ କରିବା ଲୋକକୁ ଆର୍ଯ୍ୟ ବୋଲି କୁହାଯାଏ। ସେଥିପାଇଁ ଆଗ କାଳରେ ହେ ଆର୍ଯ୍ୟ ବୋଲି ସମ୍ବୋଧନ କରନ୍ତି। ବର୍ତ୍ତମାନ ସେଇଟା କେମିତି ହେଲା ଆମେ ଜାଣିବାକୁ ପଡ଼ିବ। ଯେ ଧୀରେ ଧୀରେ ସେଇଟା କିନ୍ତୁ କ୍ରମାନ୍ୱୟରେ ପ୍ରାୟ ସତ୍ୟ ଯୁଗରୁ ରାମାୟଣ ଯୁଗରୁ ଏସବୁ ସମୟରେ ଜାତି ପ୍ରଥା ଥିଲା, କିନ୍ତୁ ଏତେ କ୍ରିଟିକାଲ ନଥିଲା। କାଳକ୍ରମେ 1500 BCରୁ ଖ୍ରୀଷ୍ଟ ପୂର୍ବରୁ ସେଇଟା ପ୍ରଚଣ୍ଡ ଭାବରେ ଆରମ୍ଭ ହେଲା। କେମିତି ହେଲା, ସେଇଟା ପ୍ରଥମରେ ଆଗ ଜାତି ପ୍ରଥା ଷ୍ଟାର୍ଟ ହେଲା। ଜାତି ପ୍ରଥାର ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ ଓ ଶୂଦ୍ର ଥିଲା। ବ୍ରାହ୍ମଣମାନେ ପୂଜା କରୁଥିଲେ, ଧର୍ମ କାର୍ଯ୍ୟରେ ମାତିଥିଲେ। କ୍ଷତ୍ରିୟମାନେ ଦେଶ ରକ୍ଷା କରୁଥିଲେ। ବୈଶ୍ୟମାନେ ବ୍ୟବସାୟ ବାଣିଜ୍ୟ କରୁଥିଲେ। ତାପରେ ଶୂଦ୍ରମାନେ ଜନସେବା କରୁଥିଲେ। କିନ୍ତୁ ଏଥିରେ କୌଣସି ରେଷ୍ଟ୍ରିକ୍ସନ୍ ନଥିଲା। ବ୍ରାହ୍ମଣ ଶୂଦ୍ର ହୋଇପାରୁଥିଲା, ଶୂଦ୍ର ବ୍ରାହ୍ମଣ ହୋଇପାରୁଥିଲା, ଏରକମ ଚାଲିଥିଲା। କ୍ଷତ୍ରିୟ ମଧ୍ୟ ବ୍ରାହ୍ମଣ ହୋଇପାରୁଥିଲା, ଏରକମ କୌଣସି ଭିନ୍ନଭାବ ନଥିଲା। ଆପଣ ଜାଣିଥିବେ ପରଶୁରାମ ବ୍ରାହ୍ମଣ କ୍ଷତ୍ରିୟ କାମ ମଧ୍ୟ କରିଥିଲେ। ତାପରେ ଧୀରେ ଧୀରେ ଆସିଲା ଆମର ଏ କଳିଯୁଗରେ, ଅର୍ଥାତ୍ 1500 BCରୁ ଏ ଜାତି ପ୍ରଥାଟା ଜୋର ଭାବରେ ଚାଲିକିରି ସେମାନେ କ'ଣ କଲେ, ବ୍ରାହ୍ମଣମାନେ ଆମେ ନିଜର ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ସେମାନେ ଆମେ ବେଦ ଜାଣିଛୁ ବୋଲି କହିକିରି ତାଙ୍କ ପ୍ରାଧାନ୍ୟ ବିସ୍ତାର କଲେ। ବ୍ରାହ୍ମଣ ଆଉ ତାପରେ ଜାତିର ଡିଭାଇଡେସନ୍ ଆଉ ରହିଲାନି। ଯିଏ ଯେଉଁଥିରେ ଜନ୍ମ ହେଲା ସିଏ ତା'ର ଜନ୍ମ ଅଧିକାର ହେଇଗଲା। ବ୍ରାହ୍ମଣ ଯିଏ ବ୍ରାହ୍ମଣ ଜନ୍ମ ହେଲା, ବ୍ରାହ୍ମଣର ଯିଏ ସନ୍ତାନ ଜନ୍ମ ସେ ବ୍ରାହ୍ମଣ ହେଲା, କ୍ଷତ୍ରିୟ ହେଲା କ୍ଷତ୍ରିୟ ହେଲା, ତାପରେ ଶୂଦ୍ର ହେଲା, ବୈଶ୍ୟ ହେଲେ। ବ୍ରାହ୍ମଣ ଶୂଦ୍ରକୁ ଯାଇପାରିଲାନି, ଶୂଦ୍ରକୁ ବ୍ରାହ୍ମଣ ଯାଇପାରିଲାନି, ଏରକମ ଫିକ୍ସ ହେଇଗଲା। ସମାଜରେ ବହୁତ ଫିକ୍ସ ହେଇଗଲା। ତାଦ୍ୱାରା କ'ଣ ହେଲା, ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ବଢ଼ିଲା। ବେଦକୁ ସେମାନେ କେବଳ ବ୍ରାହ୍ମଣ ହିଁ ପଢ଼ିପାରିବ ବୋଲିକରି ସେମାନେ କହିଲେ, ଯେ ଫଳ ଅନ୍ୟ ଜାତିମାନେ ଅବହେଳିତ ହୋଇ ରହିଗଲେ। ତାପରେ ସେମାନେ ଏ ବିଷୟରେ ବ୍ରାହ୍ମଣମାନେ ବେଦ ପଢ଼ିବାକୁ କହିଲେ, କିନ୍ତୁ ସେମାନେ ବେଦର ପ୍ରକୃତ ଅର୍ଥ ସେମାନେ ବୁଝିପାରିନଥିଲେ। ନ ବୁଝିବାରୁ ସେମାନେ, ଉଦାହରଣ ସ୍ୱରୂପ ବିଷ୍ଣୁ ଅଛି, ମନ୍ତ୍ରରେ ବିଷ୍ଣୁ ଶିବ ଦେଖାଯାଏ। ସେଥିରୁ ସେମାନେ ବିଷ୍ଣୁଙ୍କୁ ବିଷ୍ଣୁ ଆକାର ଭାବିଲେ, କରିକିରି ଗୋଟେ ମନୁଷ୍ୟ ବୋଲି କହିଲେ, ଶିବକୁ ଶିବ ବୋଲି କହିଲେ, ମନୁଷ୍ୟ ବୋଲି କହିକିରି ପୂଜା ଆରମ୍ଭ କଲେ। ଏହି ସମୟରେ ଜୈନ ଧର୍ମ ଆରମ୍ଭ ହେଲା। ଏମାନେ ବହୁତ ସଂସାରରେ ବହୁତ କୁସଂସ୍କାର ଷ୍ଟାର୍ଟ ହେଲା। କୁସଂସ୍କାର ଷ୍ଟାର୍ଟ ହେଲା ପରେ ସେମାନେ ବିଭିନ୍ନ ପ୍ରକାର ଅତ୍ୟାଚାର କଲେ।
ଅତ୍ୟାଚାର କରି ଉପାସନା ଶ୍ରାଦ୍ଧ ଉପାସନା ବଳି ଏସବୁ ପ୍ରଥା ବ୍ରାହ୍ମଣମାନେ ଷ୍ଟାର୍ଟ କଲେ। ଯେହେତୁ ବ୍ରାହ୍ମଣମାନେ ବେଦକୁ ନ ବୁଝି ମଧ୍ୟ ତାଙ୍କେ ଯାହା କହିଲେ କ୍ଷତ୍ରିୟ ଆଉ ବୈଶ୍ୟ ଏମାନେ ସବୁ ମାନିଲେ। ତାଦ୍ୱାରା ସମାଜର ବହୁତ ଅବନତି ହେଲା। ଧୀରେ ଧୀରେ କାଷ୍ଟିଜମ ଉପରେ ବହୁତ ଷ୍ଟ୍ରଙ୍ଗ ଇଏ ଆସିଲା, ଯାହାର ବର୍ତ୍ତମାନ ଆମେ ଫଳ ଭୋଗ କରୁଛେ। ବହୁତ ଦିନ ପରେ ଶଙ୍କରାଚାର୍ଯ୍ୟ ବୋଲି 2000 ବର୍ଷ ତଳେ ଜନ୍ମ ହୋଇଥିଲେ। ସେ ଦେଖିଲେ ଯେ ଏ ସଂସାରରେ ବେଦର ଲୋପ ହେବାକୁ ଯାଉଛି। ସେଥିପାଇଁ ସିଏ ବହୁତ କଷ୍ଟ ସତ୍ତ୍ୱେ ସେ ବେଦକୁ ଉଦ୍ଧାର କରିକିରି ଲୋକମାନଙ୍କୁ ଆଉଥରେ ଜୈନମାନଙ୍କ ସାଙ୍ଗରେ ଭାଷାର୍ଥ କରିକିରି ସେଟାକୁ ଉନ୍ନତି କରିକିରି ବେଦ ସ୍ଥାପିତ କରିଥିଲେ। ତାପରେ କିଛି ସମୟ ପରେ ଦୟାନନ୍ଦ ସରସ୍ୱତୀ କିନ୍ତୁ ତାଙ୍କୁ ବିଷ ଦେଇକରି ମାରି ଦେଇଥିଲେ। ଯେଉଁମାନେ ଏ ବ୍ରାହ୍ମଣ ଆଉ ଜୈନମାନେ ସେମାନେ ସ୍ଥାପନ କରିଥିଲେ। ତାପରେ ସେମାନେ କ'ଣ ହେଲା, ସେମାନେ ଧୀରେ ଧୀରେ ତାଙ୍କ ଶଙ୍କରାଚାର୍ଯ୍ୟଙ୍କର ମୃତ୍ୟୁ ପରେ ପୁଣି ଜୈନ ଧର୍ମ ଆଉ ବ୍ରାହ୍ମଣଙ୍କର ଅତ୍ୟାଚାର ବଢ଼ିଲା। ତାର କିଛି ବର୍ଷ ପରେ ଦୟାନନ୍ଦ ସରସ୍ୱତୀ ଜନ୍ମ ହେଲେ। ସିଏ ବେଦକୁ ସଂସ୍କୃତ ଭାଷାରୁ ହିନ୍ଦୀ ଭାଷାକୁ ଆଣିଲେ। ହିନ୍ଦୀରୁ ଅନ୍ୟ ଭାଷାକୁ ସେ ଟ୍ରାନ୍ସଲେଟ୍ କରିକିରି ଲୋକଲୋଚନକୁ ଆଣିଲେ। ଆଣିଲା ପରେ ସିଏ ଜାଣିଲେ ଯେ ଏଇଟା କେମିତି ହେବ, କିନ୍ତୁ ତାଙ୍କୁ ମଧ୍ୟ ବିଷ ଦେଇକରି ମାରି ଦିଆଯାଇଥିଲା। ଏହିପରି ତାପରେ ଧୀରେ ଧୀରେ ବେଦ ଉପରେ ସମସ୍ତଙ୍କର ଜ୍ଞାନ ରହିଲାନି। ବେଦ ପୁରା ଅବନତି ବସିଲା। ଶେଷରେ ବର୍ତ୍ତମାନ ବ୍ରାହ୍ମଣମାନେ ନା ବେଦର ନା ସେମାନେ ମୂର୍ତ୍ତି ପୂଜା ସ୍ଥାପନ କଲେ। ସ୍ଥାପନ କରିକିରି ସେମାନେ ସେଇ କୁସଂସ୍କାରଟା ଆଜି ପର୍ଯ୍ୟନ୍ତ ଦେଶରେ ବଢ଼ି ଚାଲିଛି। ସେଇଟାକୁ ବର୍ତ୍ତମାନ ଆଜିକାଲି ଯୁଗରେ ସେଇଟା ପଲିଟିକାଲି ଏ ବିଷୟରେ ଯଦି ଆମର ଭାରତ ଇଣ୍ଡିପେଣ୍ଡେନ୍ସ ହେବା ସମୟରେ ଯଦି ସେଇଟାକୁ ଏରାଡିକେଟ୍ କରିକିରି ତାକୁ ସେ ଜାତି ପ୍ରଥାଟାକୁ ଉଠେଇ ଦେଇଥାନ୍ତେ, ତାହେଲେ ହୁଏତ ବର୍ତ୍ତମାନ କିଛି ପରିସ୍ଥିତିରେ ଅଲଗା ହେଇଥାନ୍ତା। କିନ୍ତୁ ସେଇଟାକୁ ସେ କାଷ୍ଟିଜମ୍ ସେପାରେଟ୍ କୋଟା ସବୁ ଫିକ୍ସ କଲେ, କରିକିରି ଆହୁରି ସେଇଟାକୁ ଧୀରେ ଧୀରେ ବଢ଼ିବାକୁ ଗଲେ। ଏବେ ଯାହା ଜଣାଯାଉଛି ଏଥିରେ ଆଉ ଯେହେତୁ ପଲିଟିକାଲ୍ ପାର୍ଟି ଏ ଭିତରେ ମିଶିଗଲେ, ତେଣୁକରି ଇଏ ଆଉ ହେବାର ଚାନ୍ସ ବହୁତ କମ୍ ଅଛି। ଏହାଦ୍ୱାରା ସେମାନଙ୍କର ଦେଶର ଉନ୍ନତି ହେଇପାରିବନି। ଏହା ଆପଣଙ୍କ ଆଗରେ ମୁଁ କହିଲି। ଧନ୍ୟବାଦ।